ସାଙ୍ଗମାନେ ଆଜି ଆମେ ପୁରୀ ଜଗନ୍ନାଥ ମନ୍ଦିର ବିଷୟରେ କିଛି ଫ୍ୟାକ୍ଟ ଜାଣିବା, ଯାହାକି ଏହି ଫ୍ୟାକ୍ଟ ଗୁଡ଼ିକ ସାଇଣ୍ଟିଷ୍ଟ ମାନେ ବି ଆଜି ପର୍ଯ୍ୟନ୍ତ ପ୍ରମାଣିତ କରିପାରିନାହାନ୍ତି। ଚାଲନ୍ତୁ ସେହି ବିଷୟରେ କିଛି ରହସ୍ୟ ଜାଣିବା। ତ ପ୍ରଥମ ଫ୍ୟାକ୍ଟଟି ହେଉଛି ପ୍ରକୃତିର ହିସାବରେ ସବୁ ଜିନିଷ ପବନର ଦିଗରେ ହିଁ ଉଡ଼ୁଥାଏ, କିନ୍ତୁ ପୁରୀ ମନ୍ଦିରର 240 ଫୁଟ ଉଚ୍ଚରେ ଥିବା ପତାକାଟି ପବନର ଦିଗର ବିପରୀତ ଦିଗରେ ହିଁ ଉଡ଼ୁଥାଏ। ତ ଚାଲନ୍ତୁ ଦ୍ୱିତୀୟ ଫ୍ୟାକ୍ଟଟି ହେଉଛି ମନ୍ଦିରର ଉପରେ ଥିବା ନୀଳଚକ୍ରଟିକୁ ପୁରୀର ଯେକୌଣସି ସ୍ଥାନରେ ଠିଆ ହୋଇ ଦେଖିଲେ ନୀଳଚକ୍ରଟି ନିଜ ଆଡ଼କୁ ମୁହଁ କରିଥିବା ଭଳିଆ ଦେଖାଯାଏ। ତୃତୀୟ ଫ୍ୟାକ୍ଟଟି ହେଉଛି ସିଂହଦ୍ୱାରର ସାମ୍ନାରେ ଥିବା ଅରୁଣ ସ୍ତମ୍ଭଟି ଖରା କିମ୍ବା ବର୍ଷା ହେଉ ଯେକୌଣସି ସମୟରେ ତାହାର ଛାଇ ତଳେ ପଡ଼େ ନାହିଁ। ଚତୁର୍ଥ ଫ୍ୟାକ୍ଟଟି ହେଉଛି ଆପଣ ଶୁଣିଥିବେ କିଛି ବର୍ଷ ପୂର୍ବରୁ ଜଗନ୍ନାଥ ମନ୍ଦିର ଉପରୁ 10 ରୁ 15 ଟନ୍ର ଗୋଟିଏ ବଡ଼ ପଥର ଖସି ପଡ଼ିଥିଲା। ଏହି ପଥରଟି ମନ୍ଦିର ଉପରୁ କେଉଁ ସ୍ଥାନରୁ ଖସିଛି ଆଜି ପର୍ଯ୍ୟନ୍ତ ଜଣାପଡ଼ିନି, ଏହା ଏକ ରହସ୍ୟ ହୋଇ ରହିଯାଇଛି। ତ ପଞ୍ଚମ ଫ୍ୟାକ୍ଟଟି ହେଉଛି ପୁରୀ ମନ୍ଦିରର ସିଂହଦ୍ୱାରରେ ପ୍ରବେଶ କରିବା ସମୟରେ ସମୁଦ୍ରର ଜୁଆର ଧ୍ୱନି ଶୁଣାଯାଏନି, କିନ୍ତୁ ମନ୍ଦିରର ସିଂହଦ୍ୱାର ବାହାରେ କିମ୍ବା ମନ୍ଦିରର ଅନ୍ୟ କୌଣସି ସ୍ଥାନରେ ଠିଆ ହେଲେ ସମୁଦ୍ରର ଜୁଆର ଧ୍ୱନି ଶୁଣାଯାଏ। ତ ସାଙ୍ଗମାନେ ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଓଡ଼ିଆ ଆମେଜିଂ ଫ୍ୟାକ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ହଁ ସେୟାର କରିବାକୁ ମଧ୍ୟ ଭୁଲିବେନି।